ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଦିବସ ସୁଶାସନ ଦିବସ। ଅଟଳ ବିହାରୀ ବାଜପେୟୀ 1924 ମସିହା ଡିସେମ୍ବର 25 ତାରିଖ ଦିନ ଗ୍ୱାଲିୟରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ କୃଷ୍ଣ ବିହାରୀ ବାଜପେୟୀ ଏବଂ ତାଙ୍କର ମାତା ଥିଲେ କୃଷ୍ଣା ବାଜପେୟୀ। ଛାତ୍ର ଜୀବନରେ ସେ RSSର ସ୍ୱୟଂସେବକ ହୋଇଥିଲେ ଏବଂ ଅତ୍ୟନ୍ତ ନିଷ୍ଠାର ସହିତ ସଂଘ କାର୍ଯ୍ୟରେ ଲାଗିଥିଲେ। ସେ ଛୋଟ ସମୟରୁ ହିଁ କବିତା ଲେଖୁଥିଲେ। ତାଙ୍କ ପ୍ରଥମ କବିତା ଥିଲା ତାଜମହଲ। ସେ 3 ଥର ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। 1996ରେ 13 ଦିନ, 1998ରୁ 1999 ମଧ୍ୟରେ 13 ମାସ ଏବଂ 1999ରୁ 2004 ପର୍ଯ୍ୟନ୍ତ ପୁରା 5 ବର୍ଷ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ସେ ଅବିବାହିତ ଥିଲେ। ବାଜପେୟୀଙ୍କୁ ଜଣେ ଉଦାରବାଦୀ ନେତା ଭାବେ ବିବେଚିତ କରାଯାଏ। ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଥମ ଭାରତୀୟ ବିଦେଶ ମନ୍ତ୍ରୀ ଯିଏକି ଜାତିସଂଘରେ ହିନ୍ଦୀରେ ଭାଷଣ ଦେଇ ଦେଶକୁ ଗୌରବାନ୍ୱିତ କରିଥିଲେ। ଦେଶ ପ୍ରତି ଅଟଳ ବିହାରୀ ବାଜପେୟୀଙ୍କ ଅବଦାନକୁ ସମ୍ମାନ ଜଣାଇବା ପାଇଁ 2014 ମସିହା ଠାରୁ ତାଙ୍କ ଜନ୍ମ ଜୟନ୍ତୀକୁ ଅର୍ଥାତ୍ ଡିସେମ୍ବର 25 ତାରିଖକୁ ସୁଶାସନ ଦିବସ ଭାବେ ପାଳନ କରାଯାଇ ଆସୁଅଛି। ତାଙ୍କୁ ସମ୍ମାନ ଜଣାଇବା ପାଇଁ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରେ ନବନିର୍ମିତ କ୍ରିକେଟ ଷ୍ଟାଡିୟମକୁ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ନାମରେ ନାମକରଣ କରାଯାଇଛି। ସେ ଭାରତ ରତ୍ନ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ଶାନ୍ତ ସରଳ ଆଉ ନମ୍ର ବ୍ୟକ୍ତିତ୍ୱ ପାଇଁ ସମସ୍ତଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ସେହି ବିଶିଷ୍ଟ ପ୍ରତିଭା 2018 ମସିହା ଅଗଷ୍ଟ 16 ତାରିଖ ଦିନ ମୃତ୍ୟୁବରଣ